ଧୀରେ ଧୀରେ ବଢ଼ିଲାଣି ଖରାର ଉତ୍ତାପ। ପ୍ରବଳ ଖରା ଯୋଗୁଁ ବାହାରକୁ ବାହାରିବା ବି ବେଶ କଷ୍ଟକର ହୋଇପଡ଼ିଲାଣି, କିନ୍ତୁ କର୍ମକ୍ଷେତ୍ରକୁ ଯିବା ପାଇଁ ସମସ୍ତଙ୍କୁ ବାହାରକୁ ଯିବାକୁ ପଡ଼ୁଛି। ତେବେ ଏହି ସମୟରେ ବଢ଼ୁଛି ଲେମ୍ବୁ ପାଣିର ଚାହିଦା। ପ୍ରବଳ ତାପମାତ୍ରା ଯୋଗୁଁ ଦେହରୁ ଜଳୀୟ ଅଂଶ କମୁଥିବା ବେଳେ ଲୋକମାନଙ୍କ ପସନ୍ଦ ପାଲଟିଛି ଲେମ୍ବୁ ପାଣି। ଯିବା ଆସିବା ସମୟରେ ଟିକେ ଲେମ୍ବୁ ପାଣି ପିଇ ଆତ୍ମତୃପ୍ତି ପାଉଛନ୍ତି ଲୋକେ। ରାସ୍ତା ପାର୍ଶ୍ୱର ଲେମ୍ବୁ ଦୋକାନରେ ଲାଗୁଛି ଭିଡ଼। ବେପାରୀ ମଧ୍ୟ ମିଠା ଲେମ୍ବୁ ପାଣି ପ୍ରସ୍ତୁତ କରି ଗ୍ରାହକମାନଙ୍କୁ ପରଷି ଦେଉଛନ୍ତି। सब देख रहे हैं कि इतनी सारी गर्मी दिन ब दिन बढ़ती ही जा रही है और इसके लिए सब घर से निकलते बाहर निकलने का ही मन नहीं होता है, लेकिन क्या करें, अभी कॉलेज भी आना पड़ता है तो उसके लिए बाहर तो निकलना ही पड़ेगा। ये जो गर्मी होती है उससे बचने के लिए सब करना पड़ता है। विशेष कर कॉलेज छात्रों को भीड़ अधिक मात्रा में देखा मिली। कॉलेज पाई प्रतिदिन जाऊथबा एही कॉलेज छात्री माने रास्तारे अटकी जांती एही लेंबू पानी दुकान रे, ଯେଉଁଠି ପ୍ରବଳ ଖରା ଦାଉରୁ ରକ୍ଷା ପାଇବା ପାଇଁ ଟିକେ ଲେମ୍ବୁ ପାଣି ପିଇ ଆଶ୍ୱସ୍ତି ଅନୁଭବ କରନ୍ତି। ଗର୍ମୀ କି ଶୁରୁଆତି ହୁଇ ହୈ ଲେକିନ କ୍ୟା ଅଭି ସେ ଇତନି ଗର୍ମୀ ହୋ ରହୀ ତୋ ପତା ନହିଁ ଆଗେ ଜାକେ କିତନି ଗର୍ମୀ ହୋଗୀ ଔର ମୁଝେ ତୋ ନହିଁ ଲଗତା କି ହମ ଆଗେ ଜାକେ କଲେଜ ମେ ଷ୍ଟଡି କରନେ ଆ ସକେ କ୍ୟୁକି ଅଭି ଇତନି ଗର୍ମୀ ଲଗ ରହୀ କି ଆନେ କା ମନ ହି ନହିଁ କରତା କି ହମ ଆଏ ଔର ଷ୍ଟଡି କରେ। ଫିର ହମ ଜବ ଭି ବାହାର ନିକଲତେ ହୈ ତବ ନିମ୍ବୁ ପାଣି या फिर कुछ भी हाइड्रेट जो हमारी बॉडी को हाइड्रेट रख सके वैसे सब चीजें लेके बाहर निकलना चाहिए। अगर रास्ते में हम कुछ अभी शरबत नींबू सोडा वो सब तो पीते ही है, बट बॉडी को हाइड्रेट रखने के लिए हम तरबूज भी खा सकते हैं। तरबूज है, फिर उसका जूस है, वो सब भी हम अगर लेते हैं तो हमारी सेहत के लिए बहुत ही अच्छा है। खरा दिन पाखे श्रेणी आरंभ रूपये तापमात्रा बढ़ुवा बेले आग को कते बढ़ चिंतार सहरवासी। ତେବେ ଏଭଳି ସମୟରେ ବାହାରକୁ ବାହାରିବା ବେଳେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ। ଖରାରୁ ରକ୍ଷା ପାଇବାକୁ ନିଜ ଶରୀରକୁ କୌଣସି ସୂତା ବସ୍ତ୍ରରେ ଆବରଣ କରି ବାହାରନ୍ତୁ। ସାଥିରେ ପାନୀୟ ଜଳ ନେବାକୁ ଜମାରୁ ଭୁଲନ୍ତୁନି। ତା ସହ ପ୍ରତିଦିନ ନିଜ ଖାଇବାରେ ତରଭୁଜ କାକୁଡ଼ି ଭଳି ଖାଦ୍ୟ ଯୋଡ଼ନ୍ତୁ, ଯାହା ଆପଣଙ୍କ ଶରୀରର ଜଳୀୟ ଅଂଶକୁ ବଜାୟ ରଖିବ। ଏଥିସହ ପ୍ରତିଦିନ ଉପଯୁକ୍ତ ପରିମାଣର ପାଣି ନିଶ୍ଚିତ ପିଅନ୍ତୁ। ବ୍ୟୁରୋ ରିପୋର୍ଟ अर्गस न्यूज। मनरे कोह ओ क्रोध कहा को पचारिबे प्रश्न किए देबो उत्तर आपणंक प्रश्नर बेसालिस मंच प्रश्न काल सोमवार शुक्रवार राति 8:30।